ଆଜି ଗୋଟେ ଗୁଣବନ୍ତ ପରିବାର ବିଷୟରେ କହିବା। ଗୁଣବନ୍ତ ପରିବାର ବିଷୟରେ ମୋଟେ ତାଙ୍କର ଚାରିଜଣ, ବାପ ମା ପୁଅ ଝିଅ। ତାଙ୍କ ଭିତରୁ ତାଙ୍କର ଆଉ ଜଣେ ସଦସ୍ୟ ଅଛି, ତାଙ୍କର ଗୋଟେ କୁକୁର। ବାପ ହେଉଛି ରିଟାୟାର୍ଡ଼ କର୍ମଚାରୀ, ଆଉ ମା ଗୃହିଣୀ, ଝିଅ କଲେଜରେ ପଢ଼ୁଛି, ପୁଅ ଅଣ୍ଡର ମେଟ୍ରିକ୍। ଆଉ ତା ବାପା ଯେଠି ଚାକିରି କରିଥିଲେ ତାଙ୍କ ଅଫିସରଙ୍କୁ କହିକି ସେ ସେଠି ତାଙ୍କ ଗାଡ଼ି ଚଲାଉଛି। ତାର କାମ ହେଲା ସେ ଅଫିସର ଝିଅକୁ କଲେଜକୁ ବୋହିକି ନେଇକି ଯିବ ଗାଡ଼ିର, ପୁଣି କଲେଜରୁ ନେଇକି ଆସିବ ଘରକୁ। ଏହି ସମୟରେ ବୁଢ଼ାବୁଢ଼ୀ ଦୁଇ ଜଣ ଘର ସାମ୍ନାରେ ବସିଥାନ୍ତି। ଝିଅ କଲେଜରୁ ଫେରୁଥାଏ, ହାତରେ ଗୋଟେ ତା ହାତରେ ଗୋଟେ ଟୋକାଟେ ଥାଏ। ଦେଇକି ଆସିଲେ, ଘରକୁ ଆସିଲେ। ଆସିଲା ବେଳେ ବୁଢ଼ା ଭାବିଲା, ଯାହା ଗୁଣବନ୍ତ ଝିଅ ମୋର ଏଥର ବୁଦ୍ଧିର ଗୋଟେ କାମ କରିଛି। ଯାହା ପୁଅଟା ଆସିଲା, ବାପା ମାଆକୁ ଦୁଇ ଜଣଙ୍କୁ ଜୁହାର ହେଲା। ଆଉ ମା ଛାନି ହେଇକି ପଚାରିଲେ, ଏଇ ଛୁଆ କିଏ? କହିଲା ମୋ ସାଙ୍ଗ। ଆଉ ଏ ସନ୍ଧ୍ୟାବେଳେ ତାକୁ ନେଇକି ଆସିଲି ଯେ ସନ୍ଧ୍ୟାବେଳେ ନେଇକି ପଳେଇ ଆସିନି, ଆଉ ସେ କହିଲେ ଆସିବେ ବୋଲି। ଆଉ କହିଲେ ହଉ ହେଲା। ତାର ଭଲ ମନ୍ଦ ସବୁ ତିଆରି କରେ, ପୁରୀ ଫୁରି ଭଲ ମନ୍ଦ ପକୁଡ଼ି ଫକୁଡ଼ି ସବୁ ହେଲା, ଖିଆପିଆ କଲେ। କରି ସାରିଲା ପରେ ସନ୍ଧ୍ୟା ହେଲା, ରାତି ହେଲା। ତାପରେ ବାପ କହିଲା, ଛୁଆ ଏଇଥର ତୁମ ଘରକୁ ଯିବ। ଝିଅ କହିଲା, ବାପା ସେ ତାଙ୍କ ତ ଘର ତ ଢେର ଦୂରିଆ, ସେ ଯିବେ କେଠି, ସେ ଆଜି ରହିବେ। ବାପା କହିଲେ, ତ ଏ ତ ଆମର ତ ଛୋଟିଆ ଦୁଇଟା ରୁମ୍, ସେ ସେଇଠି ରହିବ କେଠି? ଝିଅ କହିଲା, ବାପ ମୋ ରୁମ୍ରେ ସେ ରହିଯିବ, ସେ କାହିଁକି ଯିବ, କାହିଁକି ଯିବେ କାହିଁକି, ସେଇଠି ମୋ ରୁମ୍ରେ ରହିଯିବେ। କହିଲେ ତୋ ଘର ତ ଗୋଟେ ଖଟ, ସେ ଗୋଟେ ଖଟରେ ଶୋଇବ କେମିତି? ଆଉ ଯଦି ଶୋଇବ ଗୋଟେ ସର୍ତ୍ତରେ ଶୋଇବ। ସର୍ତ୍ତଟା ହେଲା ମଝିରେ ତକିଆ ପକାଇଦେବ, ତକିଆ ପକାଇ ଦେଇ ସାରିକି ଜଣେ ସେପାରରେ ଶୋଇବ ଆଉ ଜଣେ ଏପାରରେ ଶୋଇବ। ଆଉ ଯାହା ହଉ ସେରକମ କଲେ, ଜଣେ ସେପାରରେ ଶୋଇଲା ଆଉ ଜଣେ ଏପାରରେ ଶୋଇଲା। ସକାଳୁ ହେଲା, ଦାନ୍ତ ଘଷୁଥାନ୍ତି। ବୁଢ଼ା କହିଲା, ତା ବାପା କହିଲେ, ଛୁଆ ଯା ନା, ଏଇ ଯେଉଁ ଦେଖୁଛ ଏଇ ବଗିଚାଟା, ବଗିଚା ଭିତରେ ପାଚିଟା ଅଛି, ପାଚିଟା ଟିକେ ସେ ଯେଉଁ ଗୋଲାପ ଗଛଟା ଅଛି ନା, ସେ ଗୋଲାପ ଗଛ ଗୋଟେ ଫୁଲ ତୋଳିକି ଆଣିବୁ। ଯାହା ହଉ ଛୁଆ କହିଲା, ବାପା ମୁଁ ଦଣ୍ଡେ ଯିବି ଘିନି ନେଇକି ଟେକି ଛିଡ଼େଇକି ଘିନି ଆସିବି ଫୁଲଟା, ଆଉ ଦଣ୍ଡେଇ ଯାଇକି ନେଇକି ପଳେଇ ଆସିବି। ଆଉ ବୁଢ଼ା କହିଲା, କାଲି ମୁଁ କହିନି ତୁ ଝିଅର ତକିଆଟା ଡେଇଁକି ସେପାରିକି ଯାଇପାରିଲୁନି, ଆଜି ତୁ ଗଛର ସେଠି ଯେ ଫୁଲଟା କଣ୍ଟା ଭିତରୁ ଫୁଲଟା ତୋଳିକି ନେଇ ପଳେଇ ଆସିବୁ ନା? ଝିଅ ସେଠି କହୁଛି, ବାପା ସିଏ କ'ଣ ଖଟ ଉପର ବାଟେ ଆସିଥିଲେ ନା, ସେ ଖଟ ତଳ ବାଟେ ଗଳି ଆସିଲେ, ଫେର ଏ ବାଟେ ହେଇକି ଫେର ଗଲାବେଳକୁ ତଳ ଖଟ ତଳ ବାଟେ ଗଳିକି ସେ ପାରିକି ପଳେଇଲେ। ଏଇ ସମୟର ଗୋଟେ କ୍ରିଙ୍ଗ କ୍ରିଙ୍ଗ ଶବ୍ଦ ହେଲା। ବୁଢ଼ା ତା ମୋବାଇଲକୁ ଉଠେଇ ପକେଇଲା। ଉଠେଇ ପକେଇକି ତାଙ୍କ ସେଇ ଅଫିସରଙ୍କର ସେ ଫୋନ୍ କଲା, କହିଲା ତୁମ ଛୁଆ ଘର କତରେ ଅଛି? କହିଲା ନା ତ ନାହିଁ, ଆଜି 4-5 ଦିନ ହେଲା କିଆଡ଼େ ପଳେଇଲାଣି। କହିଲା ନେଇଯାଇଛି। କାହାକୁ ନେଇଯାଇଛି? କ'ଣ ତୁମ ଝିଅକୁ ନେଇକି ପଳେଇଛି ନା? କହିଲା ହଁ ହଁ, ତମ ମୋ ଝିଅକୁ ନେଇକି ପଳେଇନି, ମୋ ସ୍ତ୍ରୀକି ନେଇକି ପଳେଇ ଯାଇଛି। ଏତିକି।